ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କହି ରଖୁଛି, ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ। ତ ଦେଖୁଛନ୍ତି, ଆଜି ମର୍ଣ୍ଣିଂରୁ ଉଠିକି ବ୍ଲାଙ୍କେଟ୍କୁ ଧୋଇ ନେଇଛି, ଯେହେତୁ ଶୀତ ଦିନ ସରିଗଲାଣି ତ ବ୍ଲାଙ୍କେଟ୍ ଗୁଡ଼ାକ ପଡ଼ିଥିଲା। ଆଉ ଏତେ ହେଭି ବ୍ଲାଙ୍କେଟ୍କୁ ଦେଖନ୍ତୁ ମୁଁ କେମିତି ଧୋଇଛି। ତାକୁ ଗୋଟେ ବଡ଼ କୁଣ୍ଡରେ ପୁରେଇକି, ମାନେ ସେ କୁଣ୍ଡ ସାହାଯ୍ୟରେ ତାକୁ ଗୋଡ଼ରେ ଚକଡ଼ି ଚକଡ଼ି ତାକୁ ଧୋଇଛି। ଆଉ ଦେଖନ୍ତୁ, ଟିକିଏ ପାଣି ନିଗିଡ଼ିଲା ପରେ ମୁଁ ତାକୁ ଛାତ ଉପରକୁ ନେଇକି ଯାଉଛି ଶୁଖାଇବା ପାଇଁ। ଆଉ ଦେଖନ୍ତୁ, ମାନେ ଏମିତି ହେଭି ହେଉଛି, ମୋତେ ଉଠାଇବା ପାଇଁ ବି କଷ୍ଟ ଲାଗୁଛି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ବ୍ଲଗ୍ ବନାଉଛି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଗଲି ଛାତ ଉପରକୁ, ଝାଡ଼ୁ ନଥିଲା ନା, ତ ଗୋଟେ ଛଣ ବିଡ଼ା ସାହାଯ୍ୟରେ ମୁଁ ସେଇ ମାନେ ଛାତର ବାଢ଼ାଟାକୁ ଟିକିଏ ପହଁରିଲା ଟାଇପ୍ର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇକି ଯାଉଛି ସେଇ ବ୍ଲାଙ୍କେଟ୍ଟା ପୁଣି ସେଇଠି ଶୁଖାଇବା ପାଇଁ। ଆଉ କହିଥିଲି ତ ହେଭି ବ୍ଲାଙ୍କେଟ୍, ଦେଖନ୍ତୁ ମୋତେ କେତେ କଷ୍ଟ ହେଉଛି ଶୁଖାଇବା ପାଇଁ। ଆଉ ସେମିତିରେ ବି ମୋ ମମି ଦେହ ସବୁବେଳ ପାଇଁ ହିଁ ଖରାପ ରହୁଛି, ଆପଣମାନଙ୍କୁ କହି ରଖିଛି ମୁଁ। ହଉ, ଯାହା ବି କରିବାକୁ ପଡ଼ୁଛି ମୋତେ କରିବାକୁ ପଡ଼ୁଛି, ତ ଯାହା ଆଜ ହେଲା ଯେମିତି ଯାହା କରିବା କଥା ମୋ କାମ ଗୁଡ଼ାକ ମୁଁ ସେମିତି କରିଚାଲୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ କରୁଛି। ଆଉ ମୁଁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସିଓର କରିବେ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ହେଉଛି ଆପଣ ମୋତେ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଯାହା ଯେମିତି ଚାଲିଛି ଦେଖାଯାଉ କେମିତି କ'ଣ ଚାଲିଛି। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିବ।